ଟ୍ରକ୍କୁ ପିଟିଲା କାର୍। ଘଟଣାସ୍ଥଳରେ ଯୁବକ ଗୁରୁତର। ଘଟଣା ଘଟିଛି ଚାନ୍ଦପୁର ଥାନା 16 ନମ୍ବର ଜାତୀୟ ରାଜପଥ ଶନି ମନ୍ଦିର ଓଭରବ୍ରିଜ୍ ନିକଟରେ। ସୂଚନା ଅନୁଯାୟୀ EP39FN5004 ନମ୍ବର ବିଶିଷ୍ଟ ଏକ କାର୍ ଭାଇଜାଗରୁ ଭୁବନେଶ୍ୱର ଅଭିମୁଖ ଯାଉଥିବା ବେଳେ ଓଭରବ୍ରିଜ୍ ନିକଟରେ ଏକ ହମ୍ସ ଥିବାରୁ କାର୍ ଆଗରେ ଏକ ଟ୍ରକ୍ ବ୍ରେକ୍ ମାରିବାରୁ ପଛରେ ଥିବା କାର୍ ତା ପଛପଟକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇ ଟ୍ରକ୍ଟି ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିବା ସହ ଚାନ୍ଦପୁର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ଥାନା ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଚଳାଇଛି। ଏପଟେ କାର୍ ଚାଳକ ସୁସ୍ଥ ଥିବାବେଳେ ତାଙ୍କର 2,40,000 ଟଙ୍କା କାର୍ ଭିତରୁ ଗାୟବ ହୋଇଥିବା ଅଭିଯୋଗ କରିଛନ୍ତି। କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ ଓଡ଼ିଶା ଭିଜନ ଟିଭି।